ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ରେଲୱେ ନୌକରି, ରେଳ ବିଭାଗ ଗ୍ରୁପ୍ ସି ଓ ଡିରେ ଚାକିରି, ଜଲ୍ଦି କରନ୍ତୁ ଆବେଦନ, ଦରମା 63,000। ରେଲୱେ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍। ରେଳବାଇ ଚାକିରି, ସରକାରୀ ନୌକରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଯେକୌଣସି ଯୁବକ ଯିଏ ଦଶମ, ଦ୍ୱାଦଶ ଓ ସ୍ନାତକ, ସେମାନେ ଏହି ପଦବୀରେ ସହଜରେ ଚାକିରି କରିପାରିବେ। ରେଲୱେ ଭ୍ୟାକେନ୍ସି, ଏଥିପାଇଁ ଭାରତୀୟ ରେଳବାଇ ପଶ୍ଚିମ କେନ୍ଦ୍ରୀୟ ରେଳବାଇ ସ୍କାଉଟ୍ସ ଗାଇଡ଼ କୋଟା ଅଧୀନରେ ଗ୍ରୁପ୍ ଡି ଓ ଡି ସି ପୋଷ୍ଟଗୁଡ଼ିକ ପୂରଣ କରୁଛି। ଏଥିପାଇଁ ଆବେଦନ କରିବା ଶେଷ ତାରିଖ ଆସନ୍ତାକାଲି, ଅର୍ଥାତ୍ 6 ନଭେମ୍ବର। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଏହି ପଦବୀ ପାଇଁ ଆବେଦନ କରିନାହାନ୍ତି, ସେମାନେ ଭାରତୀୟ ରେଳବାଇ ଅଫିସିଆଲ୍ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହା ବ୍ୟତୀତ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବା ପୂର୍ବରୁ ଯତ୍ନ ସହିତ ଦିଆଯାଇଥିବା ସମସ୍ତ ଜିନିଷ ପଢ଼ନ୍ତୁ। କେଉଁ ପୋଷ୍ଟ ଗୁଡ଼ିକ ରେଳବାଇରେ ପୁନଃ ସ୍ଥାପିତ ହେଉଛି? ଗୋଷ୍ଠୀ ସି ସ୍ତର ଟୁ, ଟୁଟି ପୋଷ୍ଟ। ପୂର୍ବ ଗୋଷ୍ଠୀ ଡି ସ୍ତର ୱାନ୍, ସିକ୍ସଟି ପୋଷ୍ଟ। ଫର୍ମ ପୂରଣ କରିବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ? ଗ୍ରୁପ୍ ସି ସ୍ତର ଟୁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ 50% ମାର୍କ ଏବଂ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସ୍ନାତକ ସହିତ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ଯଦି ସେହି ବ୍ୟକ୍ତି କିରାଣୀ କମ୍ ଟାଇପିଷ୍ଟ ବର୍ଗରେ ନିଯୁକ୍ତ ହୁଅନ୍ତି, ତେବେ ତାଙ୍କର ପ୍ରତି ମିନିଟରେ 30 ଶବ୍ଦର ଟାଇପିଂ ଦକ୍ଷତା ରହିବା ଉଚିତ। ପୂର୍ବ ଗ୍ରୁପ୍ ଡି ସ୍ତର ୱାନ୍, ଏନ୍ ସି ଟି ଭି ଦ୍ୱାରା ପୁରସ୍କୃତ ହୋଇଥିବା ଦଶମ ପାସ୍ କିମ୍ବା I T I ସମାନ କିମ୍ବା ନ୍ୟାସନାଲ୍ ଆପ୍ରେଣ୍ଟିସସିପ୍ ସାର୍ଟିଫିକେଟ୍ ଏନ୍ ଏ ସି ରହିବା ଜରୁରୀ। ଆହୁରି ମଧ୍ୟ ପ୍ରାର୍ଥୀମାନେ ନିମ୍ନ ଦିଆଯାଇଥିବା ବିଜ୍ଞପ୍ତି, ସ୍କାଉଟ୍ ଏବଂ ଗାଇଡ଼ ଯୋଗ୍ୟତା ବିଷୟରେ ସବିଶେଷ ତଥ୍ୟ ପଢ଼ିବେ। ଚୟନ ପରେ ତୁମ କେତେ ଦରମା ପାଇବ? ଗ୍ରୁପ୍ ସି ସ୍ତରୀୟ ଟୁ, ସପ୍ତମ ସି ପି ସିରେ ମ୍ୟାଟ୍ରିକ୍ 19,000ରୁ 63,200 ଟଙ୍କା। ପୂର୍ବ ଗ୍ରୁପ୍ ଡି ସ୍ତର ସପ୍ତମ ସି ପି ପେ ମ୍ୟାଟ୍ରିକ୍ 19,000ରୁ 56,900। ବିଜ୍ଞପ୍ତି ରେଲୱେ ତଳ ଲିଙ୍କକୁ କରନ୍ତୁ ଆବେଦନ କରିବା। ବୟସ ସୀମା କେତେ? ସ୍ତର ଟୁ ପ୍ରାର୍ଥୀମାନେ, ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 23 ବର୍ଷ ହେବା ଉଚିତ। ସ୍ତର ୱାନ୍ ଆବେଦନ କରୁଥିବା ଯୁବକମାନଙ୍କ ସର୍ବନିମ୍ନ ବୟସ 18ରୁ ଏବଂ ସର୍ବାଧିକ ବୟସ 33 ବର୍ଷ ହେବା ଉଚିତ।